ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ ତେଲ, ସେଥିପାଇଁ ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼। ଡ୍ରାଇଭର ମହାସଘର ଷ୍ଟିଅରି ଛାଡ଼ ଆନ୍ଦୋଳନର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳୁଛି। ସବୁଠୁ ବଡ଼ ପ୍ରଭାବ ପଡ଼ିଛି ପେଟ୍ରୋଲ ଉପରେ। ସ୍ଥିତିକୁ ଦେଖି ବାଇକ ଏବଂ କାର ଚାଳକମାନେ ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଆଗରେ ଲାଗିଛି ଲମ୍ବା ଲାଇନ। ନୟାଗଡ଼, ଜଗତସିଂହପୁର, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଆଗୁଆ ତେଲ ଭରିବା ପାଇଁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଲଗାଇଛନ୍ତି। ଆନ୍ଦୋଳନ ଜାରି ରହିବ ନା ସମାପ୍ତ ହେବ? ବଡ଼ ପ୍ରତିକ୍ରିୟା ରଖିଛି ମହାସଘ। ଏବେ ବି ଓଡ଼ିଶା ଡ୍ରାଇଭର ମହାସଘ ପକ୍ଷରୁ ଷ୍ଟିଅରି ଆନ୍ଦୋଳନ ଜାରି ରହିଛି। ନହେଲେ ବିଭାଗୀୟ ମନ୍ତ୍ରୀ ଯଦି ନିଜ ମୁହଁରେ କହିବେ ତେବେ ସଘ ବିଚାର କରିବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏଥିସହ ଆନ୍ଦୋଳନ ପାଇଁ ଲୋକେ ହଇରାଣ ହେଉଥିବାରୁ ସଘ କ୍ଷମା ମାଗୁଛି ବୋଲି କହିଛନ୍ତି ପ୍ରଶାନ୍ତ।